ନମସ୍କାର ଫ୍ରେଣ୍ଡ, ଆଜି ଆମେ ଏହି ଭିଡ଼ିଓରେ କାନାଡ଼ା ଦେଶ ବିଷୟରେ ଜାଣିବା। ଏଣୁ ଆପଣମାନେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। କାନାଡ଼ା ଦୁନିଆର ସବୁଠାରୁ ବଡ଼ ଦେଶ। ସେଠାକାର ଜନସଂଖ୍ୟା ପ୍ରାୟ 3.5 କରୋଡ଼ରୁ ଅଧିକ। କାନାଡ଼ାରେ ରହୁଥିବା 50% ଲୋକଙ୍କ ଜନ୍ମ କାନାଡ଼ାରେ ହୋଇନାହିଁ। କାନାଡ଼ାର ରାଜଧାନୀ ହେଉଛି ଅଟାୱା। କାନାଡ଼ା ଏଜୁକେସନରେ ମଧ୍ୟ ଆଗୁଆ ବୋଲି ଦୁନିଆରେ ଜଣାଯାଏ। କାନାଡ଼ାରେ 50 ଶତକଡ଼ାରୁ ଅଧିକ ଲୋକ ଅଛନ୍ତି, ଯେଉଁମାନଙ୍କର କଲେଜ ଡିଗ୍ରୀ ରହିଛି। କାନାଡ଼ାରେ ଶିଖ ଲୋକଙ୍କ ସଂଖ୍ୟା ବହୁତ। ପ୍ରତ୍ୟେକ ବର୍ଷ କାନାଡ଼ାରେ ଭାରତୀୟ ଲୋକ ଯାଇଥାନ୍ତି, ବେଶୀ ପଞ୍ଜାବରୁ ଯାଇଥାନ୍ତି। ଏଣୁ କାନାଡ଼ାକୁ ଦ୍ୱିତୀୟ ପଞ୍ଜାବ ମଧ୍ୟ କୁହାଯାଇଥାଏ। ଦୁନିଆର ଫେମସ୍ ଖେଳ ବାସ୍କେଟ କାନାଡ଼ାରେ ହିଁ ସୃଷ୍ଟି ହେଇଥିଲା। କାନାଡ଼ାରେ ସିଜନ୍ ଟେମ୍ପରେଚର ସବୁଠାରୁ କମ୍, ଯାହାକି -60 ଡିଗ୍ରୀ ଅଟେ। ଏହା 3 ଫେବୃଆରୀ 1937ରେ ପରୀକ୍ଷା କରାଯାଇଥିଲା। ସବୁ ଦୁନିଆଠାରୁ କାନାଡ଼ାରେ ବେଶୀ କେକ୍ ଖାଇଥାନ୍ତି। ଆଜି ପର୍ଯ୍ୟନ୍ତ ଆମେରିକା କାନାଡ଼ା ସହ ଦୁଇଥର ସଂଘର୍ଷ ହୋଇଥିଲା ଏବଂ ଆମେରିକା ଦୁଇଥର ହାରିଯାଇଥିଲା। କାନାଡ଼ାରେ ନ୍ୟାଚୁରାଲ୍ ପାର୍କ ସୁଇଜରଲ୍ୟାଣ୍ଡ ଠାରୁ ବି ବହୁତ ଅଧିକ ରହିଛି। ଦୁନିଆର ସବୁଠୁ ବଡ଼ ସମୁଦ୍ର କାନାଡ଼ାରେ ହିଁ ରହିଛି। କାନାଡ଼ାରେ ରହିଥିବା ବ୍ୟକ୍ତି ସରକାରଙ୍କୁ ବିନା ଅନୁମତିରେ ଇମେଲ୍ ସେଣ୍ଡ କରିପାରନ୍ତି। କାନାଡ଼ାରେ 80% ଗରମ ଇଣ୍ଟରନେଟ୍ କନେକ୍ସନ୍ ହୋଇଛି। କାନାଡ଼ାରେ 30% ଖାଲି ଜଙ୍ଗଲ ରହିଛି। କାନାଡ଼ା ହେଉଛି ତୃତୀୟ ତେଲ ଭଣ୍ଡାର ଦେଶ। ତ ଆଶା କରୁଛି ଫ୍ରେଣ୍ଡ, ଆପଣମାନେ କାନାଡ଼ା ଦେଶ ବିଷୟରେ କିଛି ଜାଣିପାରିଛନ୍ତି। ତାହେଲେ ଆପଣମାନେ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।